ମୁଁ କିଛି ଜାଣିପାରୁନୁ କଥା। ହଁ ତମ କଥା ଆମେ ଜାଣିପାରୁନୁ। ହଁ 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 ଆମେ ଜାଣିପାରୁନୁ ତମ କଥା। କ'ଣ କହୁଛ? କ'ଣ କହୁଛ? ହଁ ହଁ ଏ ଓ ଏ ଓ ଏ ଓ ଏ ଓ ଏ ଆ ଓ ଆ। କେତେ ମାମୁଁ? କେତେ ମାମୁଁ? ଓ କୁଆଡ଼େ କୁଆଡ଼େ ଯିବ? କୁଆଡ଼େ କୁଆଡ଼େ? ହଁ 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 ଆଇ देख देना देख देना देख देना देख देना। को कथा कहियो कथा? हाँ